ଚାଲନ୍ତୁ, ଆଜି ଟିକେ ବୁଲିଯିବା ବ୍ରହ୍ମଗିରି। 5ଟି ସଚିବ ଆସୁଛନ୍ତି ପରା। ଚାଲନା, ଟିକେ ବୁଲିକି ଆସିବା। ଆସିବା ଯେ ମାଉସୀ ମାନେ, ମାଉସୀ ମାଉସୀ ମାନେ ଆସିଲେଣି, ତାଙ୍କୁ ପଚାରିବା, ମାଉସୀ ମାନେ, କୁଆଡ଼େ ଆସିଥିଲ? ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ। ପାଣ୍ଡିଆ, ପାଣ୍ଡିଆ ବାବୁଙ୍କୁ ଦେଖିବାକୁ। ପାଣ୍ଡିଆ ଦେଖିବାକୁ, ପାଣ୍ଡୁଙ୍କୁ ଦେଖିବାକୁ, ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ। ଏଇ ମୋ ମାଉସୀ କ'ଣ ଗୋଟେ କହିଲେଣି, ପାଣ୍ଡିଆ। ମାଉସୀ, କିଏ ସେ ପାଣ୍ଡିଆ? ହଁ, ଗାଁ ଗହଳି ଲୋକ ତ ସେୟା କୁହନ୍ତି ଆଉ। ସୋରିଷକୁ ନୋରିଷ, ଜିରାକୁ ନିରା, ରାମକୁ ରାମ, କ'ଣ କୁହନ୍ତି ଗୋଟା, ରାମିଆ, ଏଇସବୁ। ହଁ ମାଉସୀ, ହଁ, ସେଇ ଆଇଥିଲା ପରା, ସେଇ ଆଇଥିଲା। ପାଣ୍ଡୁଙ୍କୁ ଦେଖିବାକୁ, ପାଣ୍ଡୁଙ୍କୁ ଦେଖିବାକୁ ଆସିଲୁ। ଆଉ ମାଉସୀ, ଦେଖିଲ? ହଁ, ଦେଖିଲୁ। ଆପଣଙ୍କୁ ଦେଖିଲୁ ଆଉ ତମକୁ ଦେଖିଲୁ, ସମସ୍ତଙ୍କୁ ଦେଖିଲୁ। ଏଇଟା କ'ଣ, ଆମେ ତ ବାହାରେ ବସିବୁ, ଆମକୁ ତ ଚଉକି ନାହିଁ। ମାଉସୀ କ'ଣ ଗୋଟେ କହିଲେଣି, ଚେୟାର ନାହିଁ, କିଛି ନାହିଁ। ମାଉସୀ, ତମ ପାଇଁ କିଛି ନାହିଁ, ତାଙ୍କ ପାଇଁ ଚେୟାର ପଡ଼ିବ, ଗଦି ପଡ଼ିଥିବ, କୁଲର ଲାଗିଥିବ, ସବୁ ହେଇଥିବ। ମାଉସୀ, ସେ ପୁରା ବଡ଼ ବଡ଼ିଆ ଲୋକ। ଆମ ଭଳିଆ ଗରିବ ମଳିଗୁଣ୍ଡିଆକୁ କିଏ ପଚାରେ? ଇଚ୍ଛା ହେଲେ ଛିଡ଼ା ହେଇକି ଶୁଣିଲେ ଶୁଣିବ, ଦେଖିଲେ ଦେଖିବ, ନହେଲେ ନାହିଁ ଲୋ ମାଉସୀ। ଶୁଖିଲା କ'ଣ, ଆମେ ତ ବାହାରେ ବସିବୁ, ଆମକୁ ତ ଚଉକି ନାହିଁ। ବାହାରେ ତ ଠିଆ ହେଲୁ ଆଉ ପାଣ୍ଡା ଆସିଲେ ଫାଳେ କରିକି ଫାଳେ କରିବେନି ନୁହଁ। ତମେ ବସିବ, ତମ ପାଇଁ ପାଣ୍ଡା କ'ଣ କରୁଛନ୍ତି? କିଛି ନାହିଁ। ମାଉସୀ, ତମ ପାଇଁ ଆଉ କ'ଣ ଦେବେ ସେମାନେ? ତମ ପାଇଁ ପୁରା ଟଙ୍କିକିଆ ଚାଉଳ ଦେଇଛନ୍ତି ଆଉ ଭତ୍ତା ଦେଇଛନ୍ତି। ଆଉ କ'ଣ ଦେବେ ଲୋ ମାଉସୀ? କାହିଁ ଏତେ ଦୂର ମାଉସୀ ଖରାରେ ଚାଲି ଚାଲି ଆସିଛୁ? ନାଇଁ, ମୋ କୁଡ଼ିଆ ନାହିଁ, କିଛି ନାହିଁ। ଆଉ ଗୋଟେ ମାଉସୀ କହିଲେଣି, ମୋ ପାଇଁ କିଛି ନାହିଁ। ଆଉ ମାଉସୀ, ସେ କ'ଣ ଭାରତର ତମ ପାଇଁ ନେଇକି ଯାଇଥାନ୍ତେ? ଆଉ ମାଉସୀ, ମୋ କୁଡ଼ିଆ ମିଳିଛି ଟି? ନାଇଁ, ମତେ ବି କିଛି ନାହିଁ। ଆଣିଛି କିଏ ଆସିଥିଲେ ବୋଲିକା ମୁଁ ପାଣ୍ଡିଆ ସାର୍। ପାଣ୍ଡିଆ, ହଁ, ପାଣ୍ଡିଆ। ଏଇ ମ ତାଙ୍କୁ ପଚାରୁଛୁ। କ'ଣ ବୋଲିକା ଜାଣିନି। ହେଇ। ଏଥିରୁ ଅଧା ଲୋକ ଜାଣିନାହାନ୍ତି ଇଏ କିଏ ଆସିଛନ୍ତି ବୋଲି। ଯିଏ ଆଣିଛନ୍ତି, ସିଏ କହିକି ଆଣିଛନ୍ତି ନା ନାଇଁ କେଜାଣି, କି ମିଛ କଥା କହିକି ଆଣିଛନ୍ତି। ଆସୁଛନ୍ତି ବୋଲି ସମସ୍ତେ ଡକେଇଲୁ। ଲିଡର ଯିଏ ଡାକିଲା, ଡାକିଲା ଯେ ଆମେ ଆସିଲୁ, ଯାଉଛୁ, କିଛି ପାଇନୁ। କାହିଁ ଆସିଥିଲୁ ଲୋ ମାଉସୀ? ଏତେ ବାଟ କାହିଁ ଆସିଥିଲୁ? ଏଠି କିଛି ନାହିଁ ଲୋ ମାଉସୀ, କିଛି ନାହିଁ। ଯାହା କହିଲୁ ସତ କଥା, ଏଠି କିଛି ନାହିଁ। ଆଇଥିଲୁ ପରା ଦେଖିବାକୁ ନବୀନ ପଟ୍ଟନାୟକକୁ। ମାଉସୀ, ଇଏ କୋଉ ନବୀନ ପଟ୍ଟନାୟକ ଲୋ ମାଉସୀ? ତେଣୁ ଦେଖା କରିବାକୁ ନବୀନ ପଟ୍ଟନାୟକ। ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆସିଥିଲୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ। ଆରେ ଭାଇ, ଏମାନଙ୍କ ବୟସ କେତେ ଦେଖୁଛ ତ? ଯେଉଁ ଭାଇମାନେ କି ଯେଉଁମାନେ ବି ଆପଣ ଆଣିଛନ୍ତି ଏମାନଙ୍କୁ, ଆଙ୍କୁ ସତ କଥା କହିକି ଆପଣ ଆଣିନା ଆଣିଛନ୍ତି ନା ମିଛ କଥା କହିକି ଆଣିଛନ୍ତି? ସତ କଥା କହିକି କେବେ ହେଲେ ଆଣିନଥିବେ। କାରଣ ଯଦି ସତ କଥା କହିକି ଆପଣମାନେ ଆଣିଥାନ୍ତେ ଆଙ୍କୁ, ତାହେଲେ ଇଏ କ'ଣ କହିଥାନ୍ତେ ଆମେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଆସିଛୁ ବୋଲି? କୋଉ ରାଜ୍ୟରୁ କିଏ ଆସିଥିଲେ? ଅଜାଣତରେ ହଉ ପଛେ ମାଉସୀ, ଠିକ କଥାଟା ତମେ କହିଛ। କୋଉ ରାଉଜ, କୋଉ ରାଇଜରୁ କିଏ ଆସିଛି କେଜାଣି? ଆଇଛନ୍ତି। କୋଉ ବାବୁ ଆଇଛନ୍ତି, କ'ଣ ତାଙ୍କ ନାମ ମୋର ମନେ ରହୁନି। ମାଉସୀ, କାହିଁ ଆଉ ତାଙ୍କ ନାଁ ମନେ ରଖିବା? ଆମକୁ ତ କିଛି ମିଳିଲାନି, କାହିଁ ତାଙ୍କ ନାଁ ମନେ ରଖିବା ଆମେ? ଆଇଥିଲୁ ଆମେ ଫଳ ପାଇକି ଆମେ ଯାଉଛୁ ବାପା। ଆମେ ବସା ବାସ ପାଇଲୁନୁ, ପାଣି ମୁନ୍ଦା ପାଇଲୁନୁ। ଆପଣମାନେ ଯେଉଁ ନେଇକି ଯାଇଥିଲେ ଏମାନଙ୍କୁ, ବସିବା ପାଇଁ ଚେୟାର ଖଣ୍ଡେ ନାହିଁ, ପିଇବା ପାଇଁ ପାଣି ମନ୍ଦେ ନାହିଁ। ଆଙ୍କ ବୟସ କେତେ ଆପଣ ଦେଖୁଛନ୍ତି ତ? ହେଁ, ଆପଣମାନେ ଯେ ମିଛ କହିକି ନିଅନ୍ତୁ କିମ୍ବା ସତ କହିକି ନିଅନ୍ତୁ, ସେଥିରେ କିଛି ଲେନଦେନ ନାହିଁ। ଆପଣମାନେ ଯେଉଁ ନେଇକି ଯାଉଛନ୍ତି, ତାଙ୍କ ବୟସ ଟିକେ ଦେଖନ୍ତୁ। ତାଙ୍କୁ ପାଣି ପାଣି ମାନେ ଚେୟାର ବସିବା ପାଇଁ ତ ଦୂରର କଥା, ତାଙ୍କୁ ପାଣି ମନ୍ଦେ ବି ପିଇବା ପାଇଁ ଦେଇନାହାନ୍ତି। ବାଇରେ, ଏଠି ଯେଉଁମାନେ ଯୋଜନା ବନାଉଛନ୍ତି, ସେଇମାନଙ୍କ ମିଟିଂରେ ପାଣି ନାହିଁ, ପିଇବା ପାଇଁ ମଧ୍ୟ ପାଣି ବି ନାହିଁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଭାଇମାନେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚିତ କରିବେ।